ପାଇଁ ଚେଷ୍ଟା କର ସେ କେବେ କଳଙ୍କି ନେଇ ଯାଏନି ସେ କଥା ତମେ କହିପାର ହେଲେ ସମାଜ ଆଖିରେ ରାଧା ଗୋଟେ ଚରିତ୍ରହୀନା କଳଙ୍କିନୀ ଧର୍ଷିତା ହେଲେ ରାଧା ତ ଏ ସମାଜକୁ ବାହା ହବାନି ରାଧା ତତେ ବାହା ହବ କଣ ଅଛି ତା ପାଖରେ ତା ବାବା ଗୋଟେ ପ୍ରାଇଭେଟ ସ୍କୁଲ ମାଷ୍ଟର ଯୋଉଠି 100 ଭିତରେ ପିଲା ପାଠ ପଢନ୍ତି ଭାଇଟା ବେକାର ରହିବାକୁ ଘର ନାହିଁ ମୋର ଗୋଟାଏ ଡ୍ରେସର ଦାମରେ ତାର ବର୍ଷ ସାରା ଇଲେକ୍ଟ୍ରିକ୍ ବିଲ୍ ହେଇଯିବ ମାନୁଛି ରାଧା କରିବ ତାଙ୍କର ରହିବା ପାଇଁ ଘର ନାହିଁ ହେଲେ ଆପଣ ବି ଭୁଲି ଯାଉଛନ୍ତି ମ୍ୟାଡାମ ପ୍ରେମିକାର ବାହୁ ବନ୍ଧନରେ ଯେଉଁ ଆନନ୍ଦ ଥାଏ ସେଇଟା ଆପଣଙ୍କର 7 ମହଲା ମାର୍ବଲ ବଙ୍ଗଳାରେ ନଥାଏ ସେଦିନ କହିଥିଲି ଆଜି ବି କହୁଛି ଏ ଦୁନିଆ ହୁଏତ ବଦଳି ଯାଇପାରେ କିନ୍ତୁ ମୋ ପ୍ରେମିକାର ସିଂହାସନ ନୁହେଁ ମୁଁ ବି ତମକୁ ଶେଷ ସୁଯୋଗ ଦଉଛି ନା ତମେ ମତେ ଗ୍ରହଣ କରି ନିଅ ଭଲରେ ରଖିବ ଏ ଦୁନିଆର ସବୁ ଖୁସି ମୁଁ ତମ ପାଦ ତଳେ ଜାଣିଦେବି ତ ମତେ ସୁଯୋଗ ଦେଇ ଦେଖ ତମେ ନିଶ୍ଚୟ କହିବ ରାଧା ନୁହଁ ମୁଁ ତମ ପାଇଁ ଯୋଗ୍ୟ ବଡ଼ ପ୍ଲେଟ୍ ମାନେ ଏଠିକି ଆସ ଆସନ୍ତୁ ମୋ ଛାତି ଉପରେ କାନ ରଖିଲି ମୋ ହାର୍ଟବିଟ୍ ଆପଣଙ୍କୁ ଶୁଭୁଛି ହଁ ଏବେ ଧରେ ଆପଣଙ୍କ ନାଁଟା ଆଲିଆ କ'ଣ ଶୁଣିଲେ ଯେମିତି ଶୁଭୁଥିଲା ସେମିତି ଶୁଭୁଛି ମାସ ଧରେ କାରଣ ଏବେ ଧରେ ମୋ ପ୍ରେମିକାର ନାଁଟା